प्रभुपाद कहुछन्ति भाग 72। श्रीमद् भागवतरे 5 स्कंद 5 अध्याय द्वितीय श्लोकरे ଏହା କୁହାଯାଇଛି ଯେ ଯଦି କେହି ପ୍ରକୃତରେ ମୁକ୍ତ ହେବାକୁ ଇଚ୍ଛା କରେ ତାକୁ ନିଶ୍ଚୟ ଭକ୍ତର ସେବା କରିବାକୁ ପଡ଼ିବ। ଏହି ଜ୍ଞାନ ଶ୍ରୀମଦ୍ ଭଗବତ ଗୀତା ଯଥାରୂପ ଅଧ୍ୟାୟ 7 ଶ୍ଲୋକ 28ର तात्पर्यରୁ ନିଆଯାଇଛି। श्री वृंदावन धाम से आपका सर्वदेवदास। Hare Krishna, Krishna Krishna